ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମେ 2024 ଠାରୁ 31 ମେ 2024 ପର୍ଯ୍ୟନ୍ତ, ୟାନି ସନ 2024ର ମେ ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଆଜି ଆମେ ଜାଣିବା। ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ତାହେଲେ ବର୍ତ୍ତମାନ ମେଷ ରାଶିରେ କଣ ଅଛି ନା ଦେବଗୁରୁ ବୃହସ୍ପତି 1 ମେ ଠାରୁ ବଦଳିଯିବେ, ଦ୍ୱିତୀୟ ଭାଗକୁ ପଳେଇବେ। ବର୍ତ୍ତମାନ ସମୟରେ ରବି ଶୁକ୍ର ଏବଂ ବୁଧଙ୍କର ଜ୍ୟୋତି, ଦ୍ୱାଦଶରେ ରାହୁ ମଙ୍ଗଳ ବୁଧଙ୍କର ଜ୍ୟୋତି, ତାହେଲେ ନିଶ୍ଚିତ ରୂପରେ ଆମକୁ କିଛି ଚିନ୍ତା କରିବାକୁ ପଡିବ। କିଛି ଏଇ ସମୟରେ ମୌକା ଅଛି, କିଛି କରିବାର ଅଛି। ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମେଷ ରାଶି, ବିଲକୁଲ କର୍ମ କ୍ଷେତ୍ରରେ ଏ ସମୟରେ କୌଣସି ବଦଳାପନ କରିବାର ଅଛି, ବଦଳି କରିବାର ଅଛି, ନିଶ୍ଚିତ ରୂପରେ ଆପଣ କର୍ମକ୍ଷେତ୍ର ଚେଞ୍ଜ କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାହବ, ପଦପଦବୀ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଭାବିଚିନ୍ତି ଟିକେ ଚେଞ୍ଜ କରିବେ ଜବ୍। ଯଦି ଆପଣ ଜବ୍ରେ ଆପଣ ଚିନ୍ତା କରୁଛନ୍ତି ମୁଁ ଛାଡ଼ି ଅନ୍ୟ ଏକ ଜାଗାକୁ ଯିବି, ମତେ ସେଠି ଭଲ ଫଳପ୍ରଦ ମିଳିବ ତ ନିଶ୍ଚିତ, କିନ୍ତୁ ଏଇ ସ୍ଥାନରେ ଆଉ କିଛି ମଧ୍ୟ ଭଲ ଫଳ ଅଛି। ଭାଗ୍ୟରେ ଯଦି ଆମର ଭଲ ଥାଏ ତାହେଲେ ଯେଉଁ ସ୍ଥାନରେ ରହିବା ସେ ସ୍ଥାନରେ ମଧ୍ୟ ଉନ୍ନତି ଦେଖାଦେବ। ବାସ୍ ସମୟ ଅପେକ୍ଷା ଏବଂ କର୍ମ ଏବଂ କର୍ତ୍ତବ୍ୟର ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଶ୍ରଦ୍ଧା ବୃଦ୍ଧି ପାଇବ, ବିବାହ ଜୀବନରେ ଯଥେଷ୍ଟ ଆନନ୍ଦ ଏବଂ ମଧୁମୟ ଦେଖାଦେବ। ସନ୍ଦେହତା ମନ ଭିତରେ ରଖିବା ଉଚିତ ନୁହେଁ, ଗାଡି ଘୋଡ଼ା ସାବଧାନ ଚଲାନ୍ତୁ। ଏତଦ୍ ବ୍ୟତୀତ ବୁଦ୍ଧି ଜ୍ଞାନ ଏବଂ ବିବେକ ଯୋଗୁଁ ବହୁତ କିଛି ଭଲ ଭଲ କାର୍ଯ୍ୟ ମଧ୍ୟ କରିବାର ସମୟ ପଡ଼ିଛି, ନିଶ୍ଚିତ କରିପାରିବେ, ଏଥିରେ ବହୁତ ଲାଭ ହବ। କିନ୍ତୁ ପ୍ରପର୍ଟି ଜମିନ ଜାଇଦାଦକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, କାରଣ ଦ୍ୱାଦଶ ଭାବ ରାହୁ ଏବଂ ମଙ୍ଗଳଙ୍କର ଅଙ୍ଗାରକ ଦୋଷ ଦେଖାଯାଉଛି। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବାଣୀ, ଆପଣଙ୍କର ପରିଚୟତା, ଆପଣଙ୍କର ବିଶ୍ୱାସତା ଭିତରେ ଅନେକ ଲୋକ ଆପଣଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପାଇ ଯଥେଷ୍ଟ ସଫଳତା ପାଇବେ ଏବଂ ଆପଣ ମଧ୍ୟ ଅନ୍ୟ ଜଣଙ୍କୁ ସହଯୋଗ ସଫଳତା କରନ୍ତୁ ଏବଂ ଆପଣ ନିଜକୁ ନିଜେ ମଧ୍ୟ ହୁଅନ୍ତୁ। ଯଦି ମୁଁ ଠିକ ନଥିବି ମୁଁ ଦୁନିଆକୁ କଣ ଠିକ କରିବି? ଏଇ ହେଲା ମୌକା। ସୂର୍ଯ୍ୟ ଜନ୍ମ ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ବାଣୀରେ ଉତ୍ତମ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ଲାଭ ମିଳିବ, କିନ୍ତୁ ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ରରେ ଅବହେଳା କରିବେ ନାହିଁ, ସେଥିରେ ଦୁଃଖ ଏବଂ ସମସ୍ୟା ଦେଖାଦେବ, ଧ୍ୟାନ ଦେବେ। ଖାଲି ବନ୍ଧୁ ବାନ୍ଧବ ବୁଲିବା, ଭ୍ରମଣ ଯୋଗ ହବା, କ୍ରୀଡ଼ା ଯୋଗିତାରେ ଧ୍ୟାନ ଦେବା, ବିଦ୍ୟା କ୍ଷେତ୍ରକୁ ନଷ୍ଟ କରିବା ବା କୌଣସି ଆଳସ୍ୟପୂର୍ଣ୍ଣ ହବା ବିଲକୁଲ ଠିକ ନୁହେଁ। ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନଙ୍କର ମେଷ ରାଶି, ଆଜି ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ମାସଟି ଘଟିବ। ତାର ପ୍ରତିକାର ହଉଛି ପ୍ରତ୍ୟେକ ଦିନ ଧର୍ମ ଏବଂ ନୀତି ନିୟମ ଆକୁ ପାଳନ କରନ୍ତୁ। ପ୍ରତ୍ୟେକ ରବିବାର, ଗୁରୁବାର, ଶୁକ୍ରବାର, ମଙ୍ଗଳବାର ନୋ ନନଭେଜ ଏ ମାସଟି ଧ୍ୟାନ ଦେବେ, ତାହେଲେ ଲାଭେ ରହିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଜଗନ୍ନାଥ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଦେଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।